ଶଳା କୁଆଡେ ଦି ଜଣ ଗଲେ କୁଆଡେ ଖୋଜିବ ଆଉ ପୋଖରୀ ହୁଡା ମାନଙ୍କରେ ଅଛନ୍ତି ଆଉ ଦେଖିଦବା। ଆରେ ତମ ଘର ଆଡେ ଯାଇଥିଲି ଯେ ତମ ଆଇପ କହିଲା ତୁ ସବୁ ପଇସା ପତ୍ର ଆଣିଲେ ପିଇ ଦଉଛ। ଶୁଣ ଏଥର ମୁଁ ଭାବିଛି ତମ ଦି ଜଣ ଯାକ ପାଇଁ ଦିଟା LIC କରିଦେବି। अच्छा ଏରା କଲେ କଣ ବାବୁ ହବ? अबे साले ଏଇଟା କଲେ ଯଦି ତମେ ମରି ହଜିଗଲ ପଇସା ଉଠେଇକି ତମ ଆଇପ କରିଧରି ଖାଇବ। ଦେଖିଲୁ ଯା ବାବୁ ଆମ ନାଗି ତ ଯାହା ଯାହା ଆମେ ମଲା ପରେ ଆମ ମାଇକିନା କେମିତି ଚଳିବ ସେ ହେଟା ନାଗି ବଡ ଚିନ୍ତା କରୁଛି। ଆଉ ବାବୁ ଦୟାବା ନାଇଁ କି ସେ ଭଗବାନ। କି ରାଗିରି ଦିଅନ୍ତା ଫୁସଫାସ ହଉଛ ତମ ଭଲ ପାଇଁ କହୁଛି। ମୁଁ LIC ବାଲାକୁ ଡାକୁଛି ତମେ ସାଇନ କରିଦବ ହେଲା। ଡାକ ଡାକ ଆଜ୍ଞା। ହ୍ୟାଲୋ ହଁ ପନ୍ନା ବାବୁ। ହଁ ଦିଟା LIC ମୋ ପିଲାଙ୍କର କରିବାର ଥିଲା ଯେ ତମେ ଟିକେ ଆସିଲ। ହଁ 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 ଯାଉଛି ହଉ ଭାଇ ହଉ ଭାଇ। ପନ୍ନା ବାବୁ। ହଁ ହଁ ଯାଉ ଚଲ ଭାଇ। ଆଜ୍ଞା ନମସ୍କାର। ନମସ୍କାର ନମସ୍କାର। ଆଉ ଫାଇଲ ପତ୍ର ଆଡ କିଛି ନାହିଁ ଖାଲି ଦିଟା ପେପର ତ ଖାଲି ସାଇନ୍ ହବ ଆଉ। ठीक है ଏ ବାବୁ ସେ କହିଲେ ସାର୍ କହିଲେ ପେପର ବିଲ କାହିଁ ସମାଜ କି ସମ୍ବାଦ କିଛି ଲେଖା ହେଇନି। କିରେ ଶଳାଟା LIC ପେପର ସାଇନ କରିଦୁନି କି ଖାଇନି ନାହିଁ ଆଜ୍ଞା। କଣ ଏଟା ଥମ୍ସଅପ ନାହିଁ ମୋ ଟିପ ଆସ। କିରେ ବେଗି ଦିଅ ଟାଇମ ହେଲାନି ଆଡେ ଯିବା। ହଁ 1 year later. अरे सांग कुआडे रे ଆସ ଟାଇମ ଆଇଲା ଯାଉଛି ଯିବି ଯେ ଜମିରା ଟିକେ ଦେଖିକି ନା ଆଇବି। ଫଳ ଫଳ ଧରିବା ନାଇଁ। ओ चल चल ହଁ ଏଇଠି ମୋ କୁର୍ରେ ବ ଏଇ ପଛପଟେ ବସ। ଏଥର ଧାନ ସରୁ ସରୁ ହଁ। ମୁଗ ବିରି କୋଳଥ ନଗେଇଦେବି ବିଲରେ। ठीक है एई କିରି ଶଳା ତୋ ଜମିରେ ରିଙ୍ଗ ଫ୍ୟାକ୍ଟ୍ରି ମୋ ଜମିରେ ଘର କୋଉ ଶଳା ଡି କରିଛି। सोळा कुआडी ठाडीवानी ହାଁ? ठीक है ठाडीवानी ଚାଲ ଚାଲ ଶଳା ଘର ଟିକେ ଚାଲ। ତୋ ଗୋଡ଼ ହାତ ଭାଙ୍ଗିକିନି ପକେଇଦେବିନି ଶଳା ମୋ ଜମିରେ ଘର। ଓ ଭଦ୍ର ଲୋକ ଘରୁ ବାହାରିଲ ଏଟା ଜମି ମୋର ଘର ତମ କରିବ ନାଇଁ। ଆଁ ଶଳା ଆଜି ପିଟି ଦିନ ପୁରା ବାହାରିଲ ଘରୁ ବାହାର। କି ବାବୁ ତମେ ତମର ବନ୍ଧୁବାନ୍ଧବ କି? ନାହିଁ ମୋ ନିଜ ଘର। କି ତମେ ଆମ ଜାଗାରେ କେମିତି ଘରଟା କରିଦେଲ? ମନେ ପକା ସେଇ ଦିନର କଥା ବୁଢାଙ୍କୁ ଗୋଟେ ଟିପ ଦେଇଥିଲୁ ବୁଢା ଉପରେ। ଶଳା ବାବୁ ଆମର LIC କରିଦେବି କହିନି ଦେଇଛି ଆଉ। ବାବୁ ଆମେ ତମକୁ ଭାବିଥିଲୁ ଭଗବାନ अच्छा ହେଲେ ତମେ ହଉଛ ପରମ ବେଇମାନ।